ମୁଁ ଲିତାରାଣୀ ପ୍ରଧାନ, ଉଦୟନାଥ ସ୍ୱଂୟଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟରେ ଅଡ଼ସ୍ପୁର କଟକର ଓଡ଼ିଆ ବିଭାଗରେ କାର୍ଯ୍ୟରତ। ଯେତେବେଳେ ମୁଁ ହଠାତ୍ ଦିନେ ବସିକିରି ଫେସବୁକ୍ ପେଜ୍ ଖୋଲିଲି, ଦେଖିବାକୁ ପାଇଲି ଯେ News10 ଓଡ଼ିଆ ତରଫରୁ ଗୋଟେ ରଜ ଭେଟି ପ୍ରସାରଣ କରାଯାଉଛି, ମୁଁ ସେଥିରେ ଅଂଶଗ୍ରହଣ କଲି। କ'ଣ ଫଳାଫଳ ହେବ ସେ କଥା ଭାବିନଥିଲି, କିନ୍ତୁ ହଠାତ୍ ରାତିରେ ମୋତେ ଗୋଟେ ଫୋନ୍ ଆସିଲା। ଯେତେବେଳେ ମୁଁ ତାକୁ ରିସିଭ୍ କରିବାକୁ ଗଲି, ଦେଖିଲି ଯେ ତାଙ୍କର News10 ଓଡ଼ିଆ ପରିବାରର ମୁଖ୍ୟ ଯେ ଫୋନ୍ କରିଛନ୍ତି ଏବଂ ସେ ମୋତେ ଜଣାଇଲେ ଯେ ତୁମେ ରଜ ଭେଟିରେ ବିଜେତା ହୋଇଛ ବୋଲି। ମୋତେ ବହୁତ ଆନନ୍ଦ ହେଲି। ତାପରେ ସେମାନଙ୍କୁ ଅଭିବାଦନ ଜଣାଇବା ସହିତ ସେମାନେ ମୋତେ ତାଙ୍କର ପୁରସ୍କାର ଆଣି ହାତରେ ଧରାଇଦେଲେ, ତେଣୁ ମୋତେ ବହୁତ ଖୁସି ଲାଗିଲା। ରଜ ତ ହେଉଛି ଆମ ଓଡ଼ିଆ ସଂସ୍କୃତି ଐତିହ୍ୟ ପରମ୍ପରାର ଗୋଟେ ପରିଚୟ। ରଜରେ ଆମେ କେତେ ମଜାମସ୍ତି କରୁଥିଲୁ, ଆମ ଦିନ ଥିଲା, ଆମେ ଶୁଣିବାକୁ ପାଉ ମଧ୍ୟ ସମସ୍ତେ ଲୋକମାନେ କାମଧନ୍ଦା ସମସ୍ତ ପୂର୍ବରୁ ସାରିଦେଇଥାନ୍ତି, ରଜ 4 ଦିନ ମଜାମସ୍ତିରେ ପୁରା ମସଗୁଲ ହୋଇଯାଆନ୍ତି, ପୁରା ମନ ତାଙ୍କର ରଜରେ ଭିଜିଯାଏ ଯେମିତି ସେମିତି। କିନ୍ତୁ ଆଜିକାଲି କ'ଣ ହେଉଛି କେଜାଣି, ରଜ ପାନ ନାହିଁ କି ସେ ବାଗୁଡ଼ ଗୁଡ଼ୁଗୁଡ଼ୁ ଖେଳ ନାହିଁ, କବାଡ଼ି ନାହିଁ କି ଝିଅମାନଙ୍କର ପୁଚି ଖେଳ ମଧ୍ୟ ନାହିଁ, କି ପୁଚି ଖେଳ ତ ପୁଚି ଖେଳ ଦୋଳି ମଧ୍ୟ ଖେଳ ଦେଖିବାକୁ ମିଳୁନାହିଁ। କିନ୍ତୁ ସେଇ ଗୁଡ଼ାକ ଐତିହ୍ୟ ପରମ୍ପରା ଯେତେବେଳେ ଲୋକମାନେ ଭୁଲି ଯାଉଛନ୍ତି, News10 ଓଡ଼ିଆ ଗୋଟେ ଭିନ୍ନ ପରିଚୟ ସୃଷ୍ଟି କରିବା ପାଇଁ, ରଜକୁ ମନେ ପକାଇ ଦେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଗୋଟେ ରଜ ଭେଟି ଗୋଟେ ଆଣିଦେଇଛି, ଯେତେବେଳେ ମନେ ପକାଇ ଦେଉଛି ଯେ ସେଇ ପୁରୁଣା ଦିନଗୁଡ଼ିକ ବିତିଯାଇଥିବା ସେଇ ସ୍ମୃତିଗୁଡ଼ିକ କେତେବେଳେ କ'ଣ ହେଉଥିଲା ସମସ୍ତେ ଯେତେବେଳେ ଜାଣିପାରୁନାହାନ୍ତି ଆଜିକାଲିର ଛୁଆମାନେ, ରଜ କ'ଣ, ରଜରେ କ'ଣ କରାଯାଏ, ରଜ ପିଠା କ'ଣ ବୋଲି, ରଜ ପାନ କ'ଣ ବୋଲି News10 ସେମାନଙ୍କୁ ମନେ ପକାଇ ଦେଉଛି ସେଗୁଡ଼ାକ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଯେ ଏପରି ଗୋଟେ ପ୍ରୟାସ କରିଛି News10। ସେଥିପାଇଁ ସେମାନଙ୍କ ଚ୍ୟାନେଲ୍ର ବହୁତ ଉତ୍ତରୋତ୍ତର କାମନା କରିବା ସହିତ ସେମାନେ ଗୋଟେ ଓଡ଼ିଶାରେ ଗୋଟେ ପରିଚୟ ସୃଷ୍ଟି କରନ୍ତୁ ବୋଲି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି। ଧନ୍ୟବାଦ।